ସାଙ୍ଗମାନେ ଦେଖନ୍ତୁ ଆମର ଏଠି ବ୍ରାହ୍ମଣ ବ୍ରାହ୍ମଣ ରେଡି ହେଇଗଲେ। କୁଆଡେ କୁଆଡେ ଚାଲିଲ? ମୁଁ ଏଇ ନନା ଯାଉଛନ୍ତି କଣ କହିଲ ବଉଳ ଅମାବାସ୍ୟା ପୂଜା କରିବା ପାଇଁ। ହବ। କଣ କଣ? ଇଏ ହଉଛି ଦୁବ, ଇଏ ସିନ୍ଦୁର, ଧୂପକାଠି, ଦିଆସିଲି, ପାଣି, ଘଣ୍ଟି। ତ ଆସନ୍ତୁ ପୂଜା ଷ୍ଟାର୍ଟ କରିବା, ଆସନ୍ତୁ ପଛେ ପଛେ। ମାନେ ଆପଣଙ୍କ ଆଡେ ପୂଜା ହୁଏ କି ନାହିଁ ଟିକେ କମେଣ୍ଟରେ କହିବେ। ମାନେ ମୋ ପୂଜା ପରମ୍ପରା ଅଛି ଯେ ପୂଜା କଲେ ଆମ୍ବ ଗଛରେ ସେଇଟା କହିବା ବଉଳ କଥା, ଆସେ। କିନ୍ତୁ ଗୋଟେ ଗାଁରେ ପରମ୍ପରା ବୋଲି ସବୁ କରିବାକୁ ପଡେ। ସେଇଟା ହଉଛି ଆମ ଗାଁର ପରମ୍ପରା। ଯୋଉମାନେ ହଁ ଗାଁରେ ରହୁଥିବେ ସେମାନେ ଠିକ ଜାଣିଥିବେ। ସେମାନେ ଆପଣଙ୍କ ଆଡେ ହୁଏ କି ନାହିଁ ଆପଣ ଟିକେ କମେଣ୍ଟରେ କହିବେ। ଆମ ଗଇଁଠାକୁ ଦେଖିଛନ୍ତି ତ, ଟିକେ ଦେଖନ୍ତୁ। ମୁଁ କରିଛି। ନନା ଖାଲି ପୂଜା କରିବେ ନନା ଖାଲି ପୂଜା କରିବେ। ମୁଁ ତିଆରି କରିବି, ନନା ଖାଲି ପୂଜା କରିବେ ନା। ନନା ନିପିକିରି ଆଇଛନ୍ତି। ଏ ନନା ତମେ କଣ ଝିଅ ପିଲା ବା ନନା କେମିତି ହେଲ? ଝିଅ ହେଲେ ବି କଣ ନନା ହବନି ନା କଣ? ଓ ତାହେଲେ ଏମତ କଥା। ଓହୋ। ଓହୋ ଇଏ ଘର ନନା, ଘର ଇଏ ନନା। ହଉଛି ଆମ ଆମ୍ବ ଗଛ। ଆମ୍ବ ଗଛ ଟିକେ ଦେଖି ଦିଅନ୍ତୁ ଭଲସେ। ନା ଫୋପାଡା ହବ ଉପରକୁ। ଅଇଛା ନନା ଫୋପାଡିବେ ଏମିତି ଯେ ଆମ ସବୁ ଏମିତି ବଉଳ ଆସିବ। ଡାଳେ ଡାଳେ ହଉଛି ବଉଳ ହବ, ଆମ୍ବ ହବ। ଏମିତି ଆସିବ ବଉଳ ଯେ ମାନେ ତମେ ଖାଇପାରିବନି ନା। ନନା ଗୋଟେ ଭୁଲି ଯାଇଛନ୍ତି ଜିନିଷ, ପତ୍ର ଟା ଭୁଲି ଯାଇଛନ୍ତି। ଓହୋ ଏଇଠୁ କଦଳୀ ପତ୍ର ନନା ଭୁଲି ଯାଇଥିଲେ, ପାଖ ତେଣୁକରି କଦଳୀ ଗଛଟା ତ ସେଇଥିପାଇଁ ଟିକେ ଭୁଲି ପାଖରେ ଯାଇଛନ୍ତି। ଗଛ ଥିଲେ ଏଇଆ ହଉଛି ଫାଇଦା ହେଲା ବାଇରେ ନା। ସେଇଥିପାଇଁ ଭୁଲି ଯାଉ ଆଉ। ଦେଖ ନନା ସବୁ ଭୁଲି ଯାଉଛନ୍ତି, ନନା ତମେ ନନା ହବାର ଯୋଗ୍ୟତା ନାହିଁ ହେଲା। ସେମିତି କହିବନି, ନନା ଇଛା ଦେଖ। ନନା ଏଇନା ପୂଜା କରିବେ ହେଲା, ଯେ ଠାକୁରଙ୍କୁ ଯେମିତି କହିବ ହେଲା ଗଛକୁ ହେଲା ଗଛେ ବଉଳ ହଉ। ଆମ୍ବ ଦେବତା ଗଛରେ ଗଛେ ବଉଳ ହଉ, ଆମ୍ବ ବହୁତ ହବ, ମୁଁ ପୂଜା କରୁଛି। ଦେଖନ୍ତୁ ଇଏ ହଉଛି ମନ୍ତ୍ର ମୋର। କି ମନ୍ତ୍ର? ମନ୍ତ୍ର ଟିକେ ଭଲ ନା ତ ଏମିତି ପଇସା ଦିଆହବନି ତମକୁ। ମନ୍ତ୍ର କହିଲି ବା, ଏଇ ଆମ୍ବ ଦେବତା ଭଲ ଆମ୍ବ ଦେବେ, ବଉଳ ଦେବେ, ଯେମିତି ମତେ ବେଜିତ କରିବେନି। ଏଇ ଏ ବର୍ଷ ଯଦି ନହେଲା ମଧୁ ହଁ ଛାଡ ଆଉ। ହଉ କଣ ହବ ତମ ଅବସ୍ଥା ତମେ ଜାଣିପାରୁନ ହେଲା। ହଉ ହଉ। ଦେଖନ୍ତୁ ଆମ ନନା କେମିତି ପୂଜା କରୁଛନ୍ତି। ନନାଙ୍କର ଫୁଲ ନାହିଁ। ନନା ଫୁଲ ଆଣି ପାରିଲନି। ନା। ହଉ ତମେ ଯାହା କହୁଛ, ଆମର ଗଇଁଠା ପିଠା ଚିନି ରେ ପୂଜା ହଉଛି। ଆମ ଚିନି ପାଣି ହେଇଗଲାଣି ନନାଙ୍କର। ନନା ଯେମିତିଆ, ନନାଙ୍କ ପୂଜା ବି ସେମିତିଆ। ଆପଣ ଆଡେ ଏମିତିଆ ନନା ଅଛନ୍ତି କହିବେ। ଆପଣ ନିଜେ ପୂଜା କରନ୍ତି ନା ନନାଙ୍କୁ ଡାକନ୍ତି। ଏମିତି ହଁ ଏମିତି ନନା ଦରକାର ଥିବ ତାହେଲେ ଡାକିବେ ହେଲା। ଡାକିବେ ମତେ ଆଉ ହଁ। ପଇସା ଦବାକୁ ପଡିବନି, ଏମିତିଆ ନନା ତ ପଇସା ଦେବେନି ବାଡେଇବେ। ମୁଁ ସେ ନିଜ ସବୁ କଥା ଭୁଲି ନିଜେ ଯାଉଛନ୍ତି କହୁଛି। ଯେ ସବୁ ଭୁଲି ଯାଉଛନ୍ତି ନା। ସବୁ ଭୁଲି ଯାଉଛି, ମନ୍ତ୍ର ଭୁଲି ଯାଇଛି ସବୁ। ହଉ ଦେଖାଯାଉ ଆଉ ଆମ୍ବ ଗଛରେ ଏଥର କେତେ ଆମ୍ବ ହଉଛି। ନନା ହୁଳ ହୁଳିରେ ହଉଛା ସବୁ ଗୋଟେ ଠାକୁର ହୁଳହୁଳିଟା ହଉ। ଅଛି। ଆଚ୍ଛା ହୁଳହୁଳିଟା ଶଙ୍ଖଟା ହଉ। ଆଣିଲନି ଫୁକିଥାନ୍ତେ। ରୁହ। ଇଲୋ ବାପ। ଦେଖିଲେ ତ ଆମ ନନା ଆମର କେମିତି ପୂଜା କରୁଛନ୍ତି। ଭଲ କି ଆମ୍ବ ବଉଳ ଆସିବ ବୋଲି ହେଲା। ଆସିବ ଆସିବ ବହୁତ ଆସିବ। ଓଛା କାର୍ଯ୍ୟକ୍ରମ ହବ ଆମର ଫୋପଡା ଫୋପଡା କାର୍ଯ୍ୟକ୍ରମ ନାହିଁ। ଆପଣଙ୍କ ଆଡେ ଏଠି ଫୋପଡା ହୁଏ କି ନାଇ ଟିକେ କମେଣ୍ଟରେ କହିବେ। ଦେଖନ୍ତୁ ଇଲୋ ହେ ବାଜିଲାନି। ହଁ ବାଜିଛି ଏ ଗୋଟେ ଗଲା। ମୋରି ଉପରେ ପଡିବ ନହେଲେ। ଆଉ ଗୋଟେ ଏପଟେ ବାଜିଲା ଏପଟେ ବାଜିବ। ହେଲା ନହେଲା ହେଲା ଆଉ ହେଲା ସକ୍ସେସ ପୁରା ସକ୍ସେସ ହେଲା। ଆପଣଙ୍କ ଆଡେ ଏମିତି ଫୋପଡା ହୁଏ କି ନାଇଁ କହିବେ କମେଣ୍ଟ ଗଇଁଠା। ରେ କହିବେ। ଆମର ଏମିତି ଗଛ ପୂଜା ହେଇସାରିଲା ପରେ ଏମିତି ଆଉ ପୂଜା ସଇଲା ପରେ ଗଛ ଉପରୁ ଫୋପଡା ହବ, ଯୁଆଡେ ସବୁ ପଡିବ ସିଆଡେ ସବୁ ଅଧିକା ଅଧିକା ବଉଳ ହବ। ଆମ୍ବ ଖାଇବ। ଇଏ ସବୁ ଗାଉଁଲି ଷ୍ଟାଇଲ ସବୁ ଆମର। ଇଏ ହଉଛି ଗାଁ ରହିବାର ଫାଇଦା। ଫାଇଦା। ଆପଣଙ୍କୁ ଯଦି ଭିଡିଓଟି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଏମିତି ଗାଁ ଭିଡିଓ ଆପଣଙ୍କୁ ସବୁବେଳେ ଆମେ ଦେଖେଇବୁ ସେ ଯାହାବି ହଉ। ଯେମିତି ଆଉ ଦେଖେଇବୁ ଆଉ ଆମେ ଆମ ଯାହା ଗାଁ ରେ କଣ କରୁଛୁ କଣ ହୁଏ। ଗାଁରେ କଣ ସବୁ କରୁଛୁ ସେଇ ଭିଡିଓ ଟା ଆମେ ତ କୋଉଠି ଯାଇପାରିବୁନୁ ବାହାରକୁ, ଗାଁରେ ଯେମିତିଆ ଭିଡିଓ କରିବୁ ସେମିତି କରୁଛୁ ଆଉ। କେହି ବି ଭୁଲ ଖରାପ କମେଣ୍ଟ କରିବେନି।